ନମସ୍କାର, ଗୁଲୁ ମାମୁନ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ମଙ୍ଗଳବାର। ଆଜି ହେଉଛି ମୋର ପ୍ରଥମ ବ୍ଲଗ୍। ଭୋର 4:50ରୁ ମୋ ନିଦ ଭାଙ୍ଗି ଯାଇଥିଲା। ଝରକାକୁ ଚାହିଁ ଦେଖେ ତ କେହି କୁଆଡ଼େ ନାହାନ୍ତି। ଜଣେ ଦୁଇ ଜଣ ମାଉସୀ କେବଳ ଫୁଲ ଗଛରେ ଫୁଲ ତୋଳୁଥିଲେ। ମଶାରୀ ଭିତରେ ବସି ରହି ତାଙ୍କୁ ଅନେଇଥାଏ। ତାପରେ ଏପଟ ସେପଟ ଦେଖି ଭାବିଲି ଅନ୍ଧାର ଅଛି, ଉଠିକି କ'ଣ କରିବି? ଝିଅ ବି ଶୋଇଛି, ଆଉ ଅଧଘଣ୍ଟାଏ ଶୋଇପଡ଼େ। ତାପରେ ମୁଁ କିଛି ସମୟ ପାଇଁ ଶୋଇପଡ଼ିଥିଲି, ତଥାପି ନିଦ ହେଲାନି। ଠିକ୍ 5:30 ବେଳକୁ ନିଦ ଭାଙ୍ଗି ଯାଇଥିଲା। ବାହାରକୁ ବାହାରି ଆସିଲି। କିଛି ସମୟ ବୁଲାବୁଲି ପରେ ବାଲକୋନିକି ଆସି ଦେଖେ ତ ଖରା ଆସିଯାଇଛି। ଯେହେତୁ ଭଡ଼ା ଘରେ ରହୁଛି, ତେଣୁ ସାମ୍ନା ବାଲକୋନିରେ 3ଟି ଗଛ ଆଣି ଲଗେଇଥିଲି। ସେଥିରେ ଫୁଲ ବି ଫୁଟିଲାଣି। ଖୁବ୍ ସୁନ୍ଦର ପରିବେଶ। ଦେଖୁନାହାନ୍ତି, ଚାରିପାଖ ଗଛପତ୍ର, ଚଢ଼େଇର କିଚିରିମିଚିରି ଶବ୍ଦ ବହୁତ ସୁନ୍ଦର ଲାଗେ। ଶାନ୍ତ ପରିବେଶ ପୁରା। ତାପରେ ଗଲି ଗୁଲୁକୁ ଉଠେଇବାକୁ। ମଶାରୀ ଭିତରେ ଏପଟ ସେପଟ ହେଉଛି। ନିଦ ଭାଙ୍ଗି ଯାଇଛି, କିନ୍ତୁ ଉଠିବାକୁ ଇଚ୍ଛା ହେଉନି। ଥଣ୍ଡା ପଡ଼ିଗଲାଣି ନା। କମ୍ବଳ ଭିତରେ ଶୋଇକି ମଶାରୀ ଭିତରେ ସେମିତି ଏପଟ ସେପଟ ହେଉଛି। ତାର ସ୍କୁଲ ବି ଅଛି। ତ ଚଟାପଟ ନିତ୍ୟକର୍ମ ସାରି ଠାକୁର ପୂଜାରେ ଲାଗିଗଲି। ପୂଜା ସାରି ପରିବା କାଟିବାକୁ ବସିଯାଇଥିଲି। ମୁଁ ସବୁଦିନ ଇଣ୍ଡକ୍ସନରେ ଭାତ ବସାଏ, କିନ୍ତୁ ଆଜି କରେଣ୍ଟ ନଥାଏ। ତେଣୁ ଇଣ୍ଡକ୍ସନ୍ ପରିବର୍ତ୍ତେ ଗୋଟିଏ ପଟେ ଗ୍ୟାସ୍ରେ ଭାତ ବସିଥାଏ, ଅନ୍ୟପଟେ ତରକାରୀ ପାଇଁ ପାଣି ବସାଇ ଦେଇଥାଏ। ସେହି ସମୟ ଭିତରେ ଗୁଲୁ ମଧ୍ୟ ବ୍ରସ୍ କରି ରେଡ଼ି ହୋଇଗଲା। ତାକୁ ଟିକେ ଟିଫିନ୍ ଖାଇବାକୁ ଦେଇଦେଲି। ସେ ଟିଫିନ୍ ଖାଇ ପାଠ ପଢ଼ିବାକୁ ବସିଯାଇଥିଲା। ପରେ ମା ଝିଅ ସ୍କୁଲ ପାଇଁ ଲେଟ୍ ହେଉଥାଏ ବୋଲି ରୋଷେଇ ସରିଗଲା। ଜଲ୍ଦି ଜଲ୍ଦି କେମିତି ଖାଇକି ସ୍କୁଲ ବାହାରିବ। ତାକୁ ସ୍କୁଲ ଡ୍ରେସ୍ ପିନ୍ଧେଇ ଦେଇଛି, ସିଏ ତାର ଖେଳିବା ଲାଗିଯାଇଛି। ଏଇ ଛୋଟ କପ୍ ଗୁଡ଼ିକ ମୁଁ ତା କ୍ରାଫ୍ଟ ପାଇଁ ଆଣିଥିଲି। ସେ ସେଇଥିରେ ସ୍କୁଲ ଡ୍ରେସ୍ କୋଡ଼୍ ପିନ୍ଧି ଖେଳିବାକୁ ବାହାରିଛି। ଯେମିତି କହିଦେଇଛି, ସ୍କୁଲ ଯିବାକୁ ଲେଟ୍ ହେଉଛି, ଯିବୁନି କି? ଚଟାପଟ ବାହାରି ପଡ଼ିଲା। ତାକୁ ସ୍କୁଲ ଛାଡ଼ି ଘର ଭିତରକୁ ଆସିଲି। ବାକି କାମ ସବୁ ପକେଇକି ଯାଇଛି। ବାଥରୁମ୍ରେ ଲୁଗା ପଡ଼ିଥାଏ ଧୋଇବାକୁ। ଘର ପୁରାପୁରି ଅସନା ହେଇକି ପଡ଼ିଥାଏ, ସବୁ ଅସଜଡ଼ା। ସକାଳେ ସଜାଡ଼ିଥିବା ଜିନିଷ ପୁଣି ଥରେ ଅସଜଡ଼ା ହେଇଯାଇଛି, ତାକୁ ମୋତେ ସଜାଡ଼ିବାକୁ ପଡ଼ିବ। ସେପଟେ କିଚେନରେ ବାସନ ପଡ଼ିଛି। ଗୁଲୁ ପାଇଁ ଟିଫିନ୍ ବନେଇଥିଲି, ଖାଇବା ବନାଇଥିଲା, ସବୁ ବାସନ ପଡ଼ିଛି। ସେ କାମକୁ ଚଟାପଟ ସାରୁଥାଏ, କାରଣ ଆଜି ଆମକୁ ଘରକୁ ଆସିବାର ଥିଲା। ରାତି ପାହିଲେ ପ୍ରଥମାଷ୍ଟମୀ, ସେଥିପାଇଁ ଆମକୁ ଘରକୁ ଯିବାକୁ ମନ ବହୁତ ଖୁସି ଥିଲା। ମୋର ଛାଡ଼ନ୍ତୁ, ଗୁଲୁର ଖୁସି କହିଲେ ନ ସରେ। ସେ ସ୍କୁଲ ଡ୍ରେସ୍ ପିନ୍ଧି ଘରକୁ ବାହାରି ପଡ଼ିଥିଲା। ଆମେ ଅଟୋରେ ଘର ପର୍ଯ୍ୟନ୍ତ ଆସିଥିଲୁ। ଖୁବ୍ ଜୋରରେ ଗାଡ଼ି ଚାଲିଥାଏ। ଗୁଲୁ ମୋତେ ବାରମ୍ବାର ପଚାରୁଥାଏ, ଆଉ କେତେ ବାଟ? ମୁଁ ତାକୁ ମିଛରେ କହିଦେଉଥାଏ, ହେଇ ପରା ଦେଖାଗଲାଣି ଘର। ସେ କାଳେ ସିଏ ଟିକେ ଚୁପ୍ ହେଇକି ବସିଯିବ। ହେଲେ ସେ ଚୁପ୍ ବସୁନଥାଏ। ପ୍ରତି ଗୋଟେ ମିନିଟ୍ରେ ଥରେ, ମା ଆଉ କେତେ ବାଟ? ଏମିତି କହି କହି ଘରେ ପହଞ୍ଚିଗଲୁ। ଘରେ ପ୍ରଥମେ ଆସି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲି। ଠାକୁର ଘର ଖୋଲା ଥିଲା। ସନ୍ଧ୍ୟା ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ। ଗୁଲୁ ଆସିକି ପହଞ୍ଚି ଖେଳ ଆରମ୍ଭ କରିଦେଇଛି। ଏଇଠି ମୋ ଜେଜେମା ଶୋଇଛନ୍ତି, ଯିଏ ବର୍ତ୍ତମାନ ଶଯ୍ୟାଶାୟୀ। ଆଉ ଆମେ ଆସିବୁ ବୋଲି ମା ତାର ପୁରା ପ୍ରିପାରେସନରେ ଲାଗିଯାଇଛି। ଆମ ପାଇଁ ଖାଇବା ବନା ହେଉଛି। କ'ଣ ସବୁ କେଜାଣି ଛଣାଛଣି କରି ପକାଉଛି ସେ। ଯାହା ହଉ, ମୋତେ ବି ବହୁତ ଜୋରେ ଭୋକ ଲାଗିଥାଏ। ମୁଁ ସଙ୍ଗେ ସଙ୍ଗେ ଗୋଡ଼ ହାତ ଧୋଇ ବେଡ଼ରୁମ୍ ଭିତରକୁ ଆସିଲି। ଏଇଟା ମୋ ବେଡ଼ରୁମ୍ ଥିଲା, କିନ୍ତୁ ଏଇ ରୁମ୍ଟା ଏବେ ମୋ ସାନ ଭାଇ କବ୍ଜାରେ। ମୁଁ ଯେତେବେଳେ ବି ଆସେ, ସିଏ ମୋତେ କହେ, ନାନୀ, ତୁ ଭଡ଼ା ଦେଇ ଦେଇକି ଯିବୁ, ଯେହେତୁ ତୁ କିଛି ଦିନ ଏଇ ରୁମ୍ରେ ରହିବୁ। ମୁଁ ଓଲଟି ତାକୁ ଭଡ଼ା ମାଗେ, ତୁ ଯେହେତୁ ମୋ ରୁମ୍ରେ ରହୁଛୁ, ମୋତେ ତୁ ଭଡ଼ା ଦେବୁ। ଏଠି ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ। ମୁଁ ଖାଇବା ପୂର୍ବରୁ ମୋ ପାଇଁ ଛଣା ହେଇଥିବା ସବୁ ଖାଇବା ସିଏ ଆଗ ଟେଷ୍ଟ କରିସାରିଲାଣି। ମୁଁ ରୋଷେଇ ଘରକୁ ପୁଣି ଥରେ ଆସିଲି। ମୋ ପାଇଁ କ'ଣ ବନା ହେଉଛି ଦେଖିବା ପାଇଁ। ଆଳୁ ପକୋଡ଼ି, ଲଙ୍କା ଚପ୍, କୋବି ବରା, ବହୁତ ପ୍ରକାର ଖାଇବା। ତା ସହିତ ମଟର ଆଳୁ ତରକାରୀ ବି ହେଇଛି, ଯାହା ଖାଇବାକୁ ମୋତେ ବହୁତ ପସନ୍ଦ। ଘରକୁ ଆସିବାର ଗୋଟିଏ ଫାଇଦା, ମା ହାତ ରନ୍ଧା ଖାଇବାକୁ ମିଳେ, ଯେଉଁଟା ଆମକୁ ବାହାରେ ରହିକି ସବୁଦିନ ମିଳେ ନାହିଁ। ତ ମୁଁ ଚଟାପଟ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେଲି। ଯେହେତୁ ଲେଟ୍ରେ ଖାଇଥିଲି, ଆଉ ରାତିରେ ଖାଇବାକୁ ଇଚ୍ଛା ହେଲାନି। ସେପଟେ ଜେଜେମା ମଧ୍ୟ ମସୁରୀ ଟାଙ୍ଗି ଶୋଇଗଲାଣି। ଆଗ ଗୁଲୁ କମଳ ଘୋଡ଼େଇ ଶୋଇଯାଇଛି। ଆଈ ପାଖରେ ଶୋଇବ ବୋଲି ଆଗ ଚାଲିଯାଇଛି ଶୋଇବାକୁ। ଘରେ ସମସ୍ତେ ଶୋଇ ଚାଲିଲେ, ତେଣୁ ମୁଁ ବି ଚାଲିଲି ଶୋଇବାକୁ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆଜି ମୋର ପ୍ରଥମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।